ଡକ୍ଟର ଶୁଭ୍ରାଂଶୁ, ମୋର ବହୁତ କେଶ ଝଡୁଛି, ମୁଁ ମୋର ସବୁ ଚୁଟି କାଟିଦେବି, ନଣ୍ଡା ହେଇଯିବି କି? ଏହି ପ୍ରଶ୍ନଟା ମୋତେ ସବୁବେଳେ ଲୋକ କୁହନ୍ତି। ମୋର ମୋର ଯେଉଁ ପେସେଣ୍ଟ ମାନେ ଆସନ୍ତି, ମୋତେ କୁହନ୍ତି, "ସାର୍, ନଣ୍ଡା ହେଇଯିବି କି? ମୋର ଚୁଟି ଉଠି ପଡ଼ିବ।" କିନ୍ତୁ ଜମା ନଣ୍ଡା ହେବା ଦରକାର ନାହିଁ। କାରଣ ଆପଣଙ୍କର ଯେଉଁ ସ୍କାଲ୍ପ ତଳେ ଆପଣଙ୍କ ଯେଉଁ ରୁଟ୍ ଅଛି, ସେଇ ମୂଳରେ ପ୍ରୋବ୍ଲେମ୍ ଅଛି। ମୂଳ ପ୍ରୋବ୍ଲେମଟା ଭଲ ନ୍ୟୁଟ୍ରିସନ୍ ଦରକାର। ତା ସହିତ ଯଦି କିଛି ହର୍ମୋନାଲ ଇଫେକ୍ଟ ରହୁଛି, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଷ୍ଟ୍ରେସ୍କୁ ଆଡ୍ରେସ୍ କରିବାକୁ ପଡ଼ିବ, ଟେନସନ୍କୁ ଆଡ୍ରେସ୍ କରିବାକୁ ପଡ଼ିବ, ଭଲ ଖାଦ୍ୟ ଆପଣ ଖାଇବାକୁ ପଡ଼ିବ। ଏଇସବୁର ପ୍ରପର୍ ପ୍ଲାନ୍ ଅଛି। ତ ପ୍ରଥମେ କୌଣସି ଟ୍ରିଟମେଣ୍ଟ ନ କରି ପ୍ରଥମେ ଖାଦ୍ୟପେୟ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ଟ୍ରାଏ କରୁ। ଏଇଟା ଫାର୍ଷ୍ଟ ଷ୍ଟେପ୍। 2-3 ମାସ, 4 ମାସରେ ଦେଖନ୍ତୁ, ଯଦି ଆପଣ ଭଲ ଖାଦ୍ୟ ଖାଇଲେ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ, ଷ୍ଟ୍ରେସ୍ ମୁକ୍ତ ରହିଲେ, ଭଲ ନିଦ୍ରା ନେଲେ, ଏକ୍ସରସାଇଜ କଲେ, ଭଲ ଲାଇଫଷ୍ଟାଇଲ୍ ବଞ୍ଚିଲେ, ଯଦି ଏହାଦ୍ୱାରା ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେଇଯାଉଛି, ତାହେଲେ ହେଇପାରେ ଯେ ଆପଣଙ୍କର ଆଉ କିଛି ଦରକାର ନାହିଁ। ତଥାପି ଯଦି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେଉନାହିଁ, ଆପଣ ନିକଟସ୍ଥ ଚର୍ମ ବିଶେଷଜ୍ଞକୁ ଦେଖା କରିପାରିବେ ଆଉ ତାର ଉପାୟ ନେଇପାରିବେ, ଯାହାଦ୍ୱାରା ଆମେ ଲୋସନ୍, ଆପଣଙ୍କୁ ସଠିକ ପୋଷଣ କେମିତି ହେୟାରକୁ ମିଳିବ, ପ୍ରପର ଶ୍ୟାମ୍ପୁ, ପ୍ରପର ଲାଇଫଷ୍ଟାଇଲ୍, ଆଉ ଯାହାଦ୍ୱାରା ଆପଣଙ୍କ ଗ୍ରୋଥଟା ହେଇପାରିବ। ଆଜିର ସମୟରେ ରିଜେନେରେଟିଭ୍ ମେଡିସିନ, ଯେମିତିକି ଆପଣଙ୍କର ଯେଉଁ ଲୁଚିଥିବା ମୂଳ ଯେଉଁଟା ଦୁର୍ବଳ ହେଇଗଲାଣି, ତାକୁ ଷ୍ଟ୍ରଙ୍ଗ କରିବାକୁ, ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବାକୁ ପିଆରପି, ଜିଏଫସି, ଏକ୍ସୋଜୋମ୍ସ ଭଳିଆ ନୂତନ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଯାହା କରାଯାଇପାରିବ। ତା ସହିତ ଯଦି ହରମୋନର ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଡିଏଚଟି ବୋଲି କୁହାଯାଉଛି, ସେଇଟାକୁ ବି ପ୍ରୋଟେକ୍ଟ କରିବାକୁ ଆମର ଇଞ୍ଜେକ୍ସନ୍ସ ଆସିଲାଣି, ଯେମିତି ଡୁଟାଷ୍ଟ୍ରାଇଡ୍ ଇଞ୍ଜେକ୍ସନ୍ ଆସିଲାଣି। ତା ସହିତ ପିଡିଓ ଥ୍ରେଡ୍, ଯେଉଁଟା ଥ୍ରେଡ୍ ଥେରାପି, ଯେମିତି କିଛି କିଛି ସାର୍କୁଲେସନ୍, ଯେଉଁ ସ୍କାଲ୍ପରେ ଆମର ରକ୍ତ ସଞ୍ଚାଳନ ବଢ଼ିପାରୁନି, ସେଇଟା ମଧ୍ୟ ବଢ଼େଇବା ପାଇଁ ପିଡିଓ ଥ୍ରେଡ୍ ଟ୍ରିଟମେଣ୍ଟ ମଧ୍ୟ ଆମେ କରୁଛୁ। ତ ଏହାଦ୍ୱାରା ଆପଣଙ୍କର ନୂଆ ହେୟାର ଫଲିକିଲ୍ ରିଜେନେରେଟ୍ କରିପାରିବ। ନୂଆ ନୂଆ ପଦ୍ଧତି ଦ୍ୱାରା ଆମେ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବା।